ये थाली रेट केते? हेलो हाय नमस्कार आउट फ्रेश एपिसोड को स्वागत करछि प्रलय। आशा करछि समस्ते भल रही। आज ब्लॉग रे आमे जिबा नयागढ़ जिला कंटिलो नीलमाधव पीठ पाखरे गोटे होटेल अच्छी जार ना है होटेल नीलमाधव। तो सेठी जिबा से मुझे शुणी कि बहुत भल खाद्य मिले, बहुत कम दाम रे मिले। सेठी जिबा केम कौन खाद्य रोची आज आम देखा खाइबा। तो चलन देखा वीडियो कौन होची। पूरा रेडी हो तो आप देखो आग वीडियो कौन हो आसन जा। फाइनाली आम आज पहुँच जाइए कंटिलोर से बहुत फेमस होटेल जोटा कि होटेल श्री नीलमाधव। आपड़ देखिपे पछपटे आसन देखा केते कौन केते रिजनेबल प्राइस रे आउ केते कम दाम रे से दौरान खाद्य आपको भी देखेबी आ केते प्रकार दौरान आसन देखा चलो। अन्न तो दिहला तापरे भाई दिंतु आसला डाली एटा कौन आज्ञा आज्ञा सादा घंट आज्ञा आज्ञा एटा कौन कहले चना पनीर मिक्स करी आज्ञा ये आपनकर फूलकोबी पोटल आलू मिक्स करी आज्ञा ये कोबी आलू फूलकोबी ये पत्रकोबी आज्ञा आलू बंधा कोबी आलू मिक्स करी आज्ञा ये झुलण आलू भजा आज्ञा ये हूँ शाग मुग आज्ञा टमाटो खजरा खटा आज्ञा ये आमर स्पेशल हूँ आंबुल राई आज्ञा गोटे ये हूँ दही बैगण आज्ञा ये गोटे सालाड आज्ञा चिप्स आज्ञा पापड़ ये जो थाली ये थाली रे प्राय 16 प्रकार खाद्य अच्छी जोटा कि आपण एबे आश्चर्य हे शुणिले थाली रेट केते। भाई थाली धरछन्ती भाई थाली रेट केते 80 टका आपण देखि पारथले 80 टका रे एभलिया खाद्य आपण मु भाबुची कि ओडिसा रे आपण कोठी पाइबेनी। बहुत बढ़िया खाद्य बहुत ही टेस्ट आपण लोक माने शुणुथिले आसंतु आमे खाई कि टेस्ट करे केमति कोन अछि खाद्य आसंतु। देखुले आम पाखे आसिक आम खाद्य पहुँच जाते ब्यूटीफुल देखा खाद्य आप मुझे खाई देखा के टेस्ट है आसतु खाद्य आम खाई सारे कथा
ହେଉଛି ଆଉ ଖାଇସାରିଲା ପରେ କେତେ ଟେଷ୍ଟ ହେଇଛି କ'ଣ ହେଇଛି ମୁଁ ଆପଣଙ୍କୁ ଜଣେଇବି। ଆଉ ଦେଖିପାରୁଥିବେ ଗହଳି ଆସ୍ତେ ଆସ୍ତେ ବଢ଼ିଲାଣି, ଆମେ ଶୀଘ୍ର ପଳେଇ ଆସିଥିଲୁ ସେଥିପାଇଁ ଟିକେ ଗହଳି କମ୍ ଥିଲା। ଆଗକୁ ଦେଖନ୍ତୁ ଖାଇସାରିକି ଆପଣଙ୍କୁ ଟେଷ୍ଟଟା ହିଁ ନିଶ୍ଚିନ୍ତ ଜଣେଇବି। ମୁଁ ଭାବୁଛି କି ଟେଷ୍ଟଟା ବହୁତ ହିଁ ଭଲ ହେଇଛି। ଆସନ୍ତୁ ଖାଇସାରିଲା ପରେ କଥା ହେବା। ଆପଣ ନାଁଟା ଆଉ ଖାଉଛନ୍ତି ଆଜି ନୀଳମାଧବ ହୋଟେଲରେ କେତେ ଖୁସି ଅଛନ୍ତି? ଖୁସି ମାନେ ଏ ହୋଟେଲ ଖୋଲା ହେଲା ଦିନ ଆମେ ରେଗୁଲାର ଖାଉଛୁ, ଆଜ୍ଞା। ବନ୍ଦ ନାହିଁ। ଆଜ୍ଞା ଆଉ ରେଟ୍ ଉପରେ ତ ସେଇଠି ଯାହା କହିଲେ 70 ଟଙ୍କାଟା, ଆଜ୍ଞା ତା ଭିତରେ ବି ଆମେ 60 ଟଙ୍କା ବି ଦେଇକି ଦିନବାରେ ବି ଖାଇକି ଯାଉଛୁ। କିଛି ଏମିତି ବେସଙ୍ଗଳା ବି ନାହିଁ, ଆଇଟମ ଢେରେ, ଆଜ୍ଞା 10-15 ପ୍ରକାର ଆଇଟମ। ଆମ ଖାଇବା ବି ବେସଙ୍ଗଳା ନାହିଁ କି ଭାଇନା ଦିନକୁ ଆମକୁ କୋଉ ଦିନ ଛିନ୍ତ୍ରା ନିକରା ହବାର ନାହିଁ ନା କିଛି କହିବାର ନାହିଁ। ଆଜ୍ଞା ଆସ ଖାଇକି ଯାଆନ୍ତୁ। ଆଜ୍ଞା ଯଦି କେବେ ପଇସା ବି ପାଖରେ ନଥିବ ଭାଇନା ଖାଉଛୁ ମାଗଣା, ଆଜ୍ଞା ଖାଇକି ପଳଉଛୁ, ଯେତେବେଳେ ସୁବିଧା ହଉଛି ଦଉଛୁ। ଆଜ୍ଞା। ଆଉ ଆଜି ଖାଉଛନ୍ତି ଭଲ, କେମିତି ଟେଷ୍ଟ କେମିତି ଅଛି? ଟେଷ୍ଟ ବଢିଆ ଅଛି, ସବୁବେଳେ ତ ଭଲ ବୋଲି ଆମେ ଆସୁଛୁ, ନହେଲେ କାହିଁକି ଏଠିକି ଆସନ୍ତୁ। ଆଜ୍ଞା ଏଇ ହୋଟେଲ ଖୋଲିଲା ଦିନ ମୁଁ ଆଉ କୁଆଡେ ଯାଉନି। ଆଜ୍ଞା ମୋ ହୋଟେଲରେ ଶସ୍ତାରେ ଭଲ ଜିନିଷ ମିଳୁଛି। ହଁ। ଆପଣଙ୍କ ନାଁଟା? ଆପଣ ଏଠି କେତେ ଥର ଖାଇବା ଆସୁଛନ୍ତି ସପ୍ତାହକୁ? ସପ୍ତାହକୁ ମୁଁ ଆସେ ସୋମବାର, ସଂକ୍ରାନ୍ତି ଆଉ ମଙ୍ଗଳବାର, ଆଜ୍ଞା ମିନିମମ୍ 3 ଦିନ ଆସେ। ଆଜ୍ଞା କ'ଣ ମାନେ କ'ଣ ଆର ରହିଛି ରହସ୍ୟ କ'ଣ ମାନେ ଆପଣଙ୍କୁ? ରହସ୍ୟ ନାହିଁ, ଆମର ଯୋଉ ବୁଝାମଣା କରୁଛନ୍ତି ଆଜ୍ଞା। କଣ ଜିନିଷ ଖାଇବା ଖାଇ ଏତେ ପ୍ରକାର ଦଉଛନ୍ତି, ଆମେ କୋଉଠି ଏତେ ପ୍ରକାର ଖାଇନୁ। ବେପାର ଜିନିଷ ଟେଷ୍ଟି, ପୁରା ପୁରା ଟେଷ୍ଟି। ଆଜ୍ଞା ଆଉ ଖାଇବା ଗୋଟା ଶାନ୍ତି ଆଜ୍ଞା ହେଲା, ବୁଝିପାରିଲ? ଆଜ୍ଞା ଯାହା ମାଗିଲେ ବି ଟିକେ ଅଳ୍ପ ଅଳ୍ପ ଦଉଛନ୍ତି, ହେଲେ ବି ଆଜ୍ଞା। ଶାନ୍ତି ଖାଇବାଟା, ଆଜ୍ଞା ଏ ଅଶାନ୍ତି ନାହିଁ। ଆଜ୍ଞା ଯାହା ଖାଇବା ପଛରେ ବି ଆଉ ପଛରେ ମାଗିଲେ ବି ମିଳୁଛି। ହଁ, ଆଜ୍ଞା ଯାହା ଖାଇବା ଆମ ସହ ଅଛନ୍ତି ଏଇ ହୋଟେଲର ମାଲିକ ଯେ ନନା। ନନା ଆପଣ ନାଁଟା? ବିପିନ କୁମାର ମିଶ୍ର। ତ ନନା ଆପଣ କେତେ ବର୍ଷ ହେଲାଣି ହୋଟେଲ କଲେଣି? 2 ବର୍ଷ ହେଲାଣି ହୋଟେଲ କରିବାର ମୋର। ଆଜ୍ଞା ହୋଟେଲ ନାଁ ହେଉଛି ନୀଳମାଧବ। ହୋଟେଲ ନୀଳମାଧବ ନନାଙ୍କ ହୋଟେଲ, ଯେଉଁଟାକି ବହୁତ ଭଲ ହୋଟେଲ, ଯେଉଁଠିକି ବହୁତ ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ମିଳୁଛି, ବହୁତ କମ୍ ଦାମରେ ମଧ୍ୟ। ନନା ବି କହିବେ ଆପଣଙ୍କର କେତେ କେତେ ପ୍ରକାର ଆଇଟମ୍ ମିଳୁଛି? ମୋର 14 ପ୍ରକାର 15 ପ୍ରକାର ଆଇଟମ୍ ହେଉଛି ମୋର। ଆପଣଙ୍କର ଷ୍ଟାର୍ଟିଂ କେତେ ପ୍ରାଇସ୍ରୁ? 70 ଟଙ୍କା 80 ଟଙ୍କା ମିନିମମ୍। ଆଜ୍ଞା ତ ଆପଣ କ'ଣ ଲକ୍ଷ୍ୟ କ'ଣ ରଖିଛନ୍ତି? ମୁଁ ଲକ୍ଷ୍ୟ ରଖିଛି ଯେ ମୋର ଲୋକମାନେ ସମସ୍ତେ ଆସିବେ, ସେ ଶାନ୍ତିରେ ଖାଇକି ଯେମିତି ଯିବେ, ସମସ୍ତେ ସମସ୍ତେ ସନ୍ତୁଷ୍ଟରେ ଦେବେ, ମୁଁ ସେଇଭଳି ଲକ୍ଷ୍ୟ ରଖିଛି। ମାଧବଙ୍କ ଆଶୀର୍ବାଦ ତାଙ୍କ ସଦା ମାନେ ଆପଣଙ୍କ କହିବା କଥା କି ପଇସାଟା ବଡ଼ କଥା, ମୋର ଲୋକ ଶାନ୍ତି ହେଇକି ଯେତେବେଳେ ଯେମିତି ଖାଇକି ଯିବେ, ମୋର ସେଇଟା ହେଉଛି ମେନ୍ ଲକ୍ଷ୍ୟ। ଆପଣ ତଥାପି ଦିନକୁ କେତେ କ'ଣ କେତେଟା ମିଲ୍ ଆପଣ ତଥାପି? ମୋର ଡେଲି 70-80 ଘଣ୍ଟା ମିଳିଯାଉଛି। ଆଜ୍ଞା ତଥାପି କେତେ ବାହାରୁ ବି ପର୍ଯ୍ୟଟକ ଆସୁଛନ୍ତି ଆଜ୍ଞା, ବଙ୍ଗାଳୀ ଲୋକ ଆସୁଛନ୍ତି, ୱେଷ୍ଟବେଙ୍ଗଲ ଲୋକ ଆସୁଛନ୍ତି ଖାଇବାକୁ ଏଠିକି। ସେ ବହୁତ ଖୁସି ହେଇକି ଯାଉଛନ୍ତି ସମସ୍ତେ। ଆମ ଦର୍ଶକମାନଙ୍କୁ କ'ଣ କହିବେ? ମୁଁ ଏତିକି କହିବାକୁ ଚାହୁଁଛି, ମାଧବଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ମାଧବ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆଉ ଭକ୍ତି ରଖନ୍ତୁ, ମାଧବଙ୍କ ପ୍ରତି ଭକ୍ତି ରଖନ୍ତୁ। ଆଉ ଥରେ ନା ଥରେ ଆସିକି ଆମ ହୋଟେଲରେ ଟିକେ ଖାଇକି ସମସ୍ତେ ଯାଆନ୍ତୁ। ଭାଇଙ୍କ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ କରିବେ ଭାଇଙ୍କ ଚ୍ୟାନେଲକୁ। ସମସ୍ତେ ଦେଖିବେ ଭାଇଙ୍କ ଚ୍ୟାନେଲ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ଦେଖୁଥିଲେ କେତେ ରିଜନେବଲ୍ ପ୍ରାଇସ୍ରେ ଆଉ କେତେ ବଢ଼ିଆ ଖାଦ୍ୟ ବି ମିଳୁଛି ଏଇ ଜାଗାରେ। ତ ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ। ଯେତେବେଳେ ବି କଣ୍ଟିନ୍ୟୁ ନୀଳମାଧବ ଆସୁଛନ୍ତି, ଏଠି ଥରେ ଖାଇକି ଯାଆନ୍ତୁ, ଦେଖିବେ ବାରମ୍ବାର ଆପଣ ଇଚ୍ଛା କରିବେ ଖାଇବା ପାଇଁ। ତ ସେ ଯାଏଁ ରହୁଛି, ନମସ୍କାର।